ନମସ୍କାର ବନ୍ଧୁଗଣ। ବନ୍ଧୁମାନେ, ପବିତ୍ର ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ବନ୍ଧୁମାନେ, ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି ସମସ୍ତ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। ତେବେ ବନ୍ଧୁମାନେ, ଆପଣମାନଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ। ଚଳିତ ବର୍ଷ ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ଫେବୃଆରୀ ମାସ 12 ତାରିଖ ଦିନ ଗୋଟିଏ ଦିନରେ ପଡ଼ୁଛି। ଏହା ଦୀର୍ଘ 27 ବର୍ଷ ପରେ ହେବା ପାଇଁ ଯାଉଅଛି, ଯାହାଫଳରେ ଏହାର ପ୍ରଭାବ ଏହି 12 ଗୋଟି ରାଶି ମାନଙ୍କ ଉପରେ ପଡ଼ିବାକୁ ଯାଉଛି। ତେବେ ବନ୍ଧୁମାନେ, ଆପଣଙ୍କର ରାଶି ଉପରେ କ'ଣ ପ୍ରଭାବ ପଡ଼ିବ ଏହା ଜାଣିବା ପୂର୍ବରୁ ଆପଣମାନଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ସଚ୍ଚା ହୃଦୟରେ ଈଶ୍ୱରଙ୍କୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ସମ୍ପୂର୍ଣ୍ଣ ଆଧାରିତ ଅଟେ। ଏହି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ଠାରୁ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଅଛି, କାରଣ ବଡ଼ ବଡ଼ ପ୍ରମୁଖ ଗ୍ରହମାନଙ୍କର ଗୋଚରରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଯାହାଫଳରେ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟାର ଅନ୍ତ ହେବା ପାଇଁ ଯାଉଅଛି ଏବଂ ପୁନର୍ବାର ଆପଣଙ୍କର ଜୀବନରେ ଖୁସି ଫେରିବାକୁ ଯାଉଅଛି। ଦେବଗୁରୁ ବୃହସ୍ପତି ବକ୍ରିରୁ ମାର୍ଗୀ ହେଉଛନ୍ତି ଏବଂ ଏହି ଫେବୃଆରୀ 4 ତାରିଖରେ ଦେବଗୁରୁ ହୋଇଛନ୍ତି। ତା ସହିତ ବୁଧ ଫେବୃଆରୀ 11 ତାରିଖରେ ରାଶି ପରିବର୍ତ୍ତନ କଲେ ଏବଂ ସୂର୍ଯ୍ୟ ଫେବୃଆରୀ 13 ତାରିଖରେ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଆପଣଙ୍କର ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଏହି ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ପରଠାରୁ ଆପଣଙ୍କର ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଏହି ତିନୋଟି ଗ୍ରହଙ୍କର ପରିବର୍ତ୍ତନରେ କେଉଁ କେଉଁ ପ୍ରଭାବ ଆପଣଙ୍କ ଉପରେ ପଡ଼ିବା ପାଇଁ ଯାଉଛି। ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ସ୍ୱାସ୍ଥ୍ୟ ଜନିତ ସମସ୍ୟା ଲାଗି ରହିଥିଲା, ଆପଣଙ୍କର ଆର୍ଥିକ ସ୍ଥିତି ଠିକ୍ ନଥିଲା, ଆପଣଙ୍କର ଉପରେ ଋଣର ଭାର ବଢ଼ି ବଢ଼ି ଚାଲୁଥିଲା, ଆପଣ ଧାର ନେଇଥିଲେ ଧାର ଶୁଝି ପାରୁନଥିଲେ, ଆପଣଙ୍କର ଗୃହ ପରିବାରରେ ଅର୍ଥ ପାଇଁ ହେଉ କିମ୍ବା କୌଣସି କାରଣ ପାଇଁ ହେଉ ବାରମ୍ବାର ଅଶାନ୍ତି ଲାଗି ରହୁଥିଲା, ଖୁସିର ବାତାବରଣ ନଥିଲା, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ଅନ୍ୟ ଶେଷରେ ଖର୍ଚ୍ଚ ମଧ୍ୟ ହୋଇଯାଉଥିଲା, ସମାଜରେ ଆପଣଙ୍କର ମାନ ସମ୍ମାନ ପଦ ପ୍ରତିଷ୍ଠା ନଥିଲା, ଆପଣ ସନ୍ତାନ ସନ୍ତତିକୁ ନେଇ ଚିନ୍ତାରେ ରହୁଥିଲେ, ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା, ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଦେଖାଦେଉଥିଲା, ବ୍ୟାପାର ବାଣିଜ୍ୟରେ ବାରମ୍ବାର ଲସ୍ ହେଉଥିଲା, ଆପଣଙ୍କର ବୈବାହିକ ଜୀବନରେ ଖୁସିର ବାତାବରଣ ନଥିଲା, ଆପଣ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ, ଆପଣଙ୍କର ଶରୀରରେ ପୀଡ଼ା ଯନ୍ତ୍ରଣା ଲାଗି ରହୁଥିଲା। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କର ଜୀବନରେ ଥିଲା, ତାହା ଏବେ ଏହି କୁମ୍ଭ ସଂକ୍ରାନ୍ତି ଏବଂ ମାଘ ପୂର୍ଣ୍ଣିମା ପରେ ଦୂର ହେବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ ପୁନର୍ବାର ନୂତନ ସୂର୍ଯ୍ୟ ଉଦୟ ହେବା ପାଇଁ ଯାଉଅଛି। ତେବେ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ରହିଛି ଆପଣଙ୍କର ରାଶିରେ। କେତୁ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ବୁଧ ଏବଂ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି। ଶନି ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି। ରାହୁ ଏବଂ ଶୁକ୍ର ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ଗୁରୁ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ଏବଂ ଏକାଦଶ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି, ଯାହାଫଳରେ ସେହି ଗୃହ ଗୁଡ଼ିକରେ ତାଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଏହି ମାଘ ପୂର୍ଣ୍ଣିମା ଓ କୁମ୍ଭ ସଂକ୍ରାନ୍ତି ପରଠାରୁ ଆପଣମାନଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କର କର୍ମ କ୍ଷେତ୍ରରେ ବା କ୍ୟାରିୟରରେ ଦେବଗୁରୁ ବୃହସ୍ପତି ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କର କର୍ମକ୍ଷେତ୍ରରେ। ବା ଚାକିରିରେ ଶୁଭାଶୁଭ ଫଳ ପ୍ରଦାନ କରିବେ। ଗୁରୁ ହେଉଛନ୍ତି ଏକ ଶୁଭ ଗ୍ରହ। ସେ ଯେଉଁଠାରେ ବିରାଜମାନ କରନ୍ତି, ସେ ସେଇ ଗୃହରେ ଶୁଭ ଫଳ ପ୍ରଦାନ କରନ୍ତି। ତେଣୁକରି ଆପଣମାନେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ଆପଣଙ୍କର ପଦୋନ୍ନତି ହୋଇପାରେ। ଆପଣଙ୍କର ସାଲାରୀରେ ବୃଦ୍ଧି ହୋଇପାରେ। ଆପଣଙ୍କର ପଦବୀ ମଧ୍ୟ ବଦଳିପାରେ। ପୂର୍ବରୁ ଆପଣଙ୍କର ଯେଉଁ କାର୍ଯ୍ୟ ଗୁଡ଼ିକ ଅସମ୍ପୂର୍ଣ୍ଣ ରହୁଥିଲା, ତାହା ସମ୍ପୂର୍ଣ୍ଣ ହୋଇପାରେ। ଆପଣ ଟାର୍ଗେଟ ପୂରଣ କରିପାରିବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଶୁଭ ପରିଣାମ ଦେଖିବା ପାଇଁ ମିଳିବ। ତା ସହିତ ଆପଣଙ୍କର ଉପର ଅଫିସରଙ୍କର ସହିତ ବନ୍ଧୁତା ମଧ୍ୟ ବଢ଼ିବ, ଯାହାଦ୍ୱାରା ଆପଣ ଏହାଦ୍ୱାରା କିଛିଟା ଲାଭ ପ୍ରାପ୍ତି କରିବେ। ଆପଣଙ୍କର ପୂର୍ବରୁ ଯେଉଁ କାର୍ଯ୍ୟ ଅଟକି ରହିଥିଲା, ଆପଣ ସେ ସମାପ୍ତ କରିବାକୁ ଲାଗିବେ ବା ସମ୍ପୂର୍ଣ୍ଣ କରିବାକୁ ଲାଗିବେ। ଆପଣଙ୍କର ଚାକିରିରେ ଦକ୍ଷ ପରିଚାଳନା, ଏହାଦ୍ୱାରା ଆପଣ ଧନ ଏବଂ ପ୍ରତିଷ୍ଠାକୁ ପ୍ରାପ୍ତି କରିପାରିବେ। ଯେଉଁମାନଙ୍କ ପାଖରେ କୌଣସି ଚାକିରି ନାହିଁ, ସେମାନଙ୍କ ଏହି ପୂର୍ଣ୍ଣିମା ପରେ ଚାକିରି ପ୍ରାପ୍ତ ହେବାର ସୁଯୋଗ ବନୁଅଛି, କାରଣ ସୂର୍ଯ୍ୟ ମଧ୍ୟ ଆପଣଙ୍କର କୁଣ୍ଡଳୀର କେନ୍ଦ୍ରକୁ ଆସିବେ। ଏହି ଫେବୃଆରୀ 13 ତାରିଖ ସୂର୍ଯ୍ୟ ତାଙ୍କ ନିଜର ରାଶି ପରିବର୍ତ୍ତନ କରୁଛନ୍ତି, ଯାହାଫଳରେ ଆପଣଙ୍କର କେନ୍ଦ୍ରରେ ରହି ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଗୋଟେ ବଡ଼ ପ୍ରଭାବ ପକାଇବେ। ତାହା ସହିତ ଯେଉଁମାନେ ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏହି ସଂକ୍ରାନ୍ତି ପରେ ବହୁତ ଭଲ ସମୟ ରହିଅଛି, କାରଣ ମଙ୍ଗଳ ତାଙ୍କ ଲାଭର ଭାବରେ ବିରାଜମାନ କରିଛନ୍ତି। ମଙ୍ଗଳ ହେଉଛନ୍ତି ଉର୍ଜାବାନ ଏବଂ ପରାକ୍ରମର କାରକ ଗ୍ରହ, ଯାହାଫଳରେ ଆପଣ ଅଧିକ ପରିଶ୍ରମ କରୁଥିବେ। ଆପଣଙ୍କର ପରିଶ୍ରମ ବୃଦ୍ଧି ଘଟିବ, ଯାହାଫଳରେ ଆପଣଙ୍କର ଧନ ଆମଦାନୀ ବଢ଼ିଯିବ। ଆପଣଙ୍କର ବ୍ୟାପାରରେ ଯେଉଁ ଖରାପ ପରିସ୍ଥିତି ଚାଲୁଥିଲା, ସେଥିରେ ମଧ୍ୟ ସୁଧାର ଆସିବ। ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ। ଆପଣଙ୍କର ବ୍ୟବସାୟରେ ଇନକମ୍ ବଢ଼ିବା ହେତୁ ଆପଣ ଯେଉଁ ପୂର୍ବରୁ ଧାର କରଜ କରିଥିଲେ, ତାହା ପରିଶୋଧ କରିବାରେ ସକ୍ଷମ ହେବେ, କାରଣ ଆପଣଙ୍କର ଷଷ୍ଠ ଭାବରେ ବୁଧ ଏବଂ ସୂର୍ଯ୍ୟ ଏକତ୍ର ବିରାଜମାନ ଅଛନ୍ତି। କୁଣ୍ଡଳୀର ଷଷ୍ଠ ଭାବଟି ରୋଗ, ଋଣ ଏବଂ ଶତ୍ରୁର ଭାବ ହୋଇଥାଏ। ଯେହେତୁ ବୁଧ ହେଉଛନ୍ତି ନବଗ୍ରହମାନଙ୍କ ମଧ୍ୟରେ ରାଜା, ତେଣୁ ସେ ଯେଉଁ ଗୃହରେ ରୁହନ୍ତି, ସେ ଗୃହରେ ସକାରାତ୍ମକ ପରିବର୍ତ୍ତନ ଆଣନ୍ତି ଏବଂ ପଜିଟିଭ୍ ଫଳ ମଧ୍ୟ ଦିଅନ୍ତି। ତେଣୁ ଆପଣ ଋଣ ପରିଶୋଧ କରିବାକୁ ଆରମ୍ଭ କରିବେ। ଆପଣଙ୍କର ଯେଉଁ ଜାଗାରେ ଟଙ୍କା ଫସି ରହିଛି, ସେ ଟଙ୍କା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ନିଶ୍ଚିତ ବଡ଼ ପରିବର୍ତ୍ତନ ଆସିବ। ଆପଣ ନୂତନ ବ୍ୟାପାର ବାଣିଜ୍ୟ ଆରମ୍ଭ କରିବା ପାଇଁ ଚିନ୍ତା କରିପାରନ୍ତି। ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ ଆରମ୍ଭ କରୁଛନ୍ତି, ସେଥିରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, କାରଣ ଆପଣଙ୍କର ପାର୍ଟନର ଆପଣଙ୍କୁ ଧୋକା ଦେଇପାରନ୍ତି। କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କର ଲାଭଦାୟକ ଅର୍ଥ ପ୍ରାପ୍ତ ହେବାର ଅବସର ପ୍ରାପ୍ତ ହେବ। ଆପଣଙ୍କର ସାଥୀ ଏବଂ ଆପଣଙ୍କର ପରିବାର ସଦସ୍ୟଙ୍କର ଆପଣଙ୍କୁ ସହଯୋଗ ପ୍ରାପ୍ତି ହେବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କୁ ବହୁତ ଗୁଡ଼ିଏ ସ୍ରୋତରୁ ଧନ ପ୍ରାପ୍ତି ହେବାର ଯୋଗ ବନୁଅଛି। ଆପଣଙ୍କର ଆର୍ଥିକ ଅବସ୍ଥାରେ ଯେଉଁ ଖରାପ ପରିସ୍ଥିତି ଚାଲିଛି, ସେଥିରେ ସୁଧାର ଆସିବ। ଆପଣଙ୍କର ବ୍ୟାଙ୍କରେ ଜମା ହୋଇଥିବା ରାଶି ଆପଣଙ୍କର ଭୌତିକ ସୁଖ ଏବଂ ସମ୍ପତ୍ତିରେ ବୃଦ୍ଧି ଘଟିବ। ରାହୁ ଏବଂ ଶୁକ୍ର ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ଅଷ୍ଟମ ଭାବଟି ହୋଇଥାଏ ଗୁପ୍ତ ଅର୍ଥର ଭାବ, ଗୁପ୍ତ ବିଦ୍ୟାର ଗୃହ। ତେଣୁ ଅଚାନକ ଆପଣଙ୍କୁ କିଛିଟା ଅର୍ଥ ପ୍ରାପ୍ତି ହୋଇପାରେ। ଆପଣ ଦେଖିବେ, ଆପଣଙ୍କର ଅର୍ଥକୁ ସଠିକ୍ ମାର୍ଗରେ ଆପଣ ବିନିଯୋଗ କରିବେ। ସେୟାର ମାର୍କେଟ ହେଉ, ଷ୍ଟକ୍ ମାର୍କେଟ ହେଉ, ଲଟେରୀ ହେଉ କିମ୍ବା ଅନ୍ୟ କୌଣସି ଯୋଜନାରେ ଆପଣ ପୁଞ୍ଜି ବିନିଯୋଗ କରିବେ। ଆପଣ ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିବା ବା ବଡ଼ କରିବା ପାଇଁ ଯେଉଁ ମନୋବଳ ବା ଚିନ୍ତାଧାରା ରହିଥିଲା, ସେଥିରେ ମଧ୍ୟ ପରିବର୍ତ୍ତନ ଆସିବ। ଆପଣ ନୂତନ ସମ୍ପତ୍ତି କିଣିବାର ବହୁତ ଅଧିକ ସମ୍ଭାବନା ରହିଛି। ଆପଣ ନୂତନ ସମ୍ପତ୍ତି କିଣିବାର ଅଧିକ ସମ୍ଭାବନା ରହିଛି। ଯଦି ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କର ପଞ୍ଚମ ଭାବ ଉପରେ ଗୁରୁଙ୍କର ଦୃଷ୍ଟି ରହୁଅଛି, ଯାହାଫଳରେ ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ହିଁ ଖାସ୍ ରହିବ। ଆପଣ ଆପଣଙ୍କର କ୍ରୋଧକୁ ଟିକେ ନିୟନ୍ତ୍ରଣରେ ରକ୍ଷା କରନ୍ତୁ। ଆପଣଙ୍କର ସାଥୀଙ୍କ ସହିତ ଆପଣ ଅଧିକ ସମୟ ଅତିବାହିତ କରନ୍ତୁ। ଏହାଦ୍ୱାରା ଆପଣଙ୍କର ପ୍ରେମ ସମ୍ପର୍କରେ ନିକଟତର ବଢ଼ିବ। ଆପଣ ବିଭିନ୍ନ ସୁଯୋଗ ମଧ୍ୟ ପାଇବେ ସୁଖ ସମୟ ଅତିବାହିତ କରିବାକୁ। ତା ଛଡ଼ା ଆପଣ ଯଦି ଆପଣଙ୍କର ପ୍ରେମ ସମ୍ପର୍କକୁ ବିବାହର ରୂପ ନେବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ ପ୍ରେମ ବିବାହ କରିବାର ସମ୍ଭାବନା ବନୁଅଛି। ଯଦି ବୈବାହିକ ଜୀବନ ଦେଖିବା, ତେବେ ବୈବାହିକ ଭାବରେ ଶନିଦେବ ବିରାଜମାନ ଅଛନ୍ତି ଏବଂ ଶନି ମାର୍ଚ୍ଚ 29 ଯାକେ ସେଠାରେ ରହିବେ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ଆପଣଙ୍କର ଜୀବନସାଥୀ ଟିକେ କଠୋର ବ୍ୟବହାର କରିପାରନ୍ତି, କିନ୍ତୁ ଆପଣଙ୍କର ସମ୍ପର୍କରେ ପ୍ରେମ ଏବଂ ସମ୍ମାନର ବୃଦ୍ଧି ହେବ। ଆପଣଙ୍କର ସାଥୀ ଆପଣଙ୍କୁ ବୁଝିବାକୁ ଆରମ୍ଭ କରିବେ। ଆପଣଙ୍କର ପରିବାରରେ ଏଭଳି କିଛି ଘଟଣା ଘଟିବ, ଯାହାଫଳରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଯେଉଁ କଳି ଝଗଡ଼ା ଚାଲିଥିଲା, ତାହା ଆରାମରେ ଦୂର ହୋଇଯିବ। ଆପଣଙ୍କୁ ଅଧିକ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ପ୍ରେମ ଏବଂ ରୋମାନ୍ସରେ ବୃଦ୍ଧି ଘଟିବ। ଆପଣ ଆପଣଙ୍କ ସାଥୀଙ୍କ ସହିତ କୌଣସି ଜାଗାକୁ ଯାତ୍ରା କରିପାରନ୍ତି। ଯଦି ଆମେ ଦେଖିବାକୁ ଯିବା, ତାହେଲେ ଆପଣଙ୍କର ପରିବାରରେ ସୁଖର ବୃଦ୍ଧି ଘଟିବ। ଆପଣଙ୍କର ପରିବାରରେ ସୁଖର ବୃଦ୍ଧି ଘଟିବ। ଆପଣଙ୍କର ପାରିବାରିକ ସ୍ଥିତିରେ ଉନ୍ନତି ଆସିବ। ଆପଣଙ୍କର ପରିବାରରେ ଯେଉଁ ମତଭେଦ ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ସେଥିରେ ମଧ୍ୟ ସୁଧାର ଆସିବ। ଆପଣଙ୍କର ସନ୍ତାନ ସନ୍ତତିଙ୍କର ସୁଖରେ ବୃଦ୍ଧି ଘଟିବ। ଆପଣଙ୍କର ଭାଇ ଭଉଣୀମାନଙ୍କର ସହିତ ସମ୍ପର୍କ ମଧୁର ହେବ। ଆପଣଙ୍କର ଏହି ସମ୍ପତ୍ତି ବିବାଦ ଶେଷ ହୋଇଯିବ। ଆପଣ ଧାର୍ମିକ ଏବଂ ମାଙ୍ଗଳିକ କାର୍ଯ୍ୟର ସମ୍ପାଦନ ମଧ୍ୟ କରିପାରିବେ। ଆପଣଙ୍କର ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିପାରେ। ପୂଜା ପାଠ ଆଦି ଧାର୍ମିକ କାର୍ଯ୍ୟରେ ଆପଣ ରୁଚି ଦେଖାଇବେ। ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ତେବେ ଏହି ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ପରେ ଦେଖିବେ, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ହିଁ ଭଲ ରହିବାକୁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟରେ ନେଇ ଯେଉଁ ଚିନ୍ତା ରହିଥିଲା, ସେସବୁରେ ଅନ୍ତ ଘଟିବ। ବିଶେଷ କରି ଆପଣଙ୍କର ପେଟ ଜନିତ ଯେଉଁ ସମସ୍ୟା ରହିଥିଲା, ଗ୍ୟାଷ୍ଟ୍ରିକ୍, ଡାଇବେଟିସ୍ ବା ଡାଇଜେସନରେ ଯେଉଁ ପ୍ରୋବ୍ଲେମ୍ ରହିଥିଲା, ତେବେ ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କୁ କୌଣସି ଗୁରୁତର ରୋଗ ହେବାର ସମ୍ଭାବନା ବହୁତ କମ୍ ରହିଛି। ବନ୍ଧୁମାନେ, ମୋଟାମୋଟି ଭାବରେ ଦେଖିବାକୁ ଯିବା, ଏହି ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି ପରେ ଆପଣଙ୍କର ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବ ଏବଂ ଏହି ପରିବର୍ତ୍ତନ ସକାରାତ୍ମକ ହେବ। ତେବେ ବନ୍ଧୁମାନେ, ଆପଣମାନଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଧନ୍ୟବାଦ।